ସେବା ବିକାଶ ସରକାରଙ୍କ ଦାୟିତ୍ୱ। ସ୍ୱାସ୍ଥ୍ୟ ପରେ ସୁରକ୍ଷା ବ୍ୟବସ୍ଥା ନେଇ ଅର୍ଗସ ରିଅଲିଟି ଚେକ୍। କେତେ ସଜାଗ ଆମ ପୋଲିସ, ଆମେ ଆପଣଙ୍କୁ ଦେଖାଇବୁ ମାଲକାନଗିରି ଆଦର୍ଶ ଥାନାର ଚିତ୍ର। ବର୍ତ୍ତମାନ ସମୟ ପାଖାପାଖି 1:10, ଇଏ ହେଉଛି ଆଦର୍ଶ ଥାନାର ଚିତ୍ର। ଯଦି ମାଓବାଦୀଙ୍କ କଥା କୁହନ୍ତୁ, ମାଲକାନଗିରି ଉପରେ ଯେଉଁଭଳି ଭାବରେ ଉପଦ୍ରବ ଅଛି ସେମାନଙ୍କର, ଅନ୍ୟପଟେ ଗଞ୍ଜେଇ ଚାଲାଣ, ନିଶା କାରବାର, ଅପରାଧୀଙ୍କ କାର୍ଯ୍ୟକଳାପ, ଯଦି ଏଭଳି କିଛି ସମସ୍ୟା ନେଇ କୌଣସି ବି ବ୍ୟକ୍ତି ଥାନାକୁ ଆସେ, ତାହେଲେ କେମିତି ଅଭିଯୋଗ କରିବ, କେମିତି ଜଣେଇବ, ଇଏ ହେଉଛି ତାର ଚିତ୍ର। ଭାଇନା କ'ଣ ଡ୍ୟୁଟି କରୁନାହାନ୍ତି? ଯାଇକି ଆସିଲୁ। କେଉଁଠୁ ଆସିଲେ? ଯାଇକି ବୁଲିକି ଆସିଥିଲ। କେଉଁଠୁ ବୁଲିକି ଆସିଲେ? ରାତି ଡ୍ୟୁଟି ଥିଲା ଆପଣଙ୍କର? ହଁ। କ'ଣ ଆଜ୍ଞା, ମାଲକାନଗିରି ଭଳି ଥାନାରେ ଯଦି ଆପଣମାନେ ଶୋଇପଡ଼ିବେ ତାହେଲେ କେମିତି କ'ଣ ହବ? କେବଳ ଇଏ ଭାବୁ ନାହାନ୍ତି, ଆଉ ଜଣେ ଭାଇନା ବି ଶୋଇଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ରାତି ଅଧରେ ଯଦି କୌଣସି ସମସ୍ୟା ଉପୁଜେ ତାହେଲେ ଯେଉଁ ପୋଲିସ ଆମକୁ ଜଗୁଛି ବୋଲି ଭାବି ଆମେ ସମସ୍ତେ ଶୋଉଛନ୍ତି। ଏଠି ଟ୍ୟାବଲେଟ୍ ବି ଥୁଆ ହେଇଛି, କାହିଁକିନା ଆପଣ ଜାଣିଛନ୍ତି ମାଲକାନଗିରି ଜିଲ୍ଲା ଭଳି ଜାଗାରେ ଯେଉଁଠି ପୋଲିସକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦିଆହେଇଛି, ମାଓବାଦୀଙ୍କ ସହିତ ପୋଲିସ ଲଢ଼ିବ, ଏମାନଙ୍କ ସହିତ ଫାଇଟ୍ କରିବ ଏବଂ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବ। କର୍ମଚାରୀ ଜଣଙ୍କୁ ଡାକିବାକୁ ଆମେ ଚେଷ୍ଟା କରିବା, କେମିତି କ୍ୟାମେରା ପର୍ସନ୍ଙ୍କୁ କହିବି ଜୋତା ଥୁଆ ହେଇଛି। ଭାଇନା, ଭାଇ ଶୁଣୁଛନ୍ତି? ଡ୍ୟୁଟି ସରିଲାଣି ଆପଣଙ୍କର? ଡ୍ୟୁଟି ସରିଲାଣି? ନାଇଁ। କ'ଣ ଡ୍ରେସ୍ରେ ଆଜ୍ଞା ଶୋଇଛନ୍ତି? ସାର୍ କହିଛନ୍ତି ଆପଣଙ୍କୁ ଶୋଇବାକୁ? ନାଇଁ ସାର୍। ଆଉ ଡେଲି ଆପଣ ଏମିତି ଶୋଇଯାଉଛନ୍ତି ନା ଡ୍ୟୁଟି କରୁଛନ୍ତି? ଆଜ୍ଞା, ଡେଲି ଆପଣ ଶୋଉଛନ୍ତି ନା ଡ୍ୟୁଟି କରୁଛନ୍ତି? ଥାନା ଯେତେବେଳେ ଶୋଇଥିଲା ସେତେବେଳେ ମାଲକାନଗିରି ଆଦର୍ଶ ଥାନାରେ ପହଞ୍ଚିଥିଲା ଅର୍ଗସ ଟିମ୍, ଏବଂ ସ୍ଥିତି ପରୀକ୍ଷା ପରେ ଦେଖାଗଲା ଯେ ପୋଲିସ ବାବୁମାନେ କେମିତି ଶୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମକୁ ସୁରକ୍ଷା ଦେଉଥିବା ପୋଲିସ, ଆମର ରାତି ଜଗୁଥିବା ପୋଲିସ ଯେ କେମିତି ନିଘୋଡ଼ ନିଦରେ ଶୋଇପାରେ, ଇଏ ପୋଲିସ ଭାଇଙ୍କଠୁ ହିଁ ଜଣାପଡ଼ୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏ କଥାର ଜବାବ ଥାନା IIC ଆରମ୍ଭ କରି SDPO SP ଦେବା ଦରକାର, ଯେ ମାଲକାନଗିରି ଭଳି ସମ୍ବେଦନଶୀଳ ଜାଗାରେ ପୋଲିସ କେମିତି ଡ୍ୟୁଟି କରିବା କଥା, ପୋଲିସ କେମିତି କାମ କରିବା କଥା, ଇଏ ହେଉଛି ତା'ର ସ୍ପଷ୍ଟ ଚିତ୍ର। ତେବେ ପୋଲିସ ଅନ୍ୟକୁ ଆଇନର ପାଠ ପଢ଼େଇ, କାନୁନର ପାଠ ପଢ଼େଇ ଆଇନର ଜାଲରେ ଛନ୍ଦି ଦେଉଥିବା ବେଳେ ନିଜେ ଯେତେବେଳେ ଭୁଲ କରେ, ସେ ନିଜ ଉପରେ ନିଜର କାର୍ଯ୍ୟାନୁଷ୍ଠାନ କେମିତି ନେବ ତାହା ସମୟ କହିବ। ତେବେ ଆଗକୁ ପୋଲିସ ଯଦି ଏମିତି ଶୋଇ ରୁହେ, ଆଗକୁ ପୋଲିସ ଯଦି ଏମିତି କାମ ନ କରି ନିଜକୁ ଠକେଇବାକୁ ଚେଷ୍ଟା କରେ, ତାହେଲେ ମୋ ପୋଲିସ ମୋ ସୁରକ୍ଷା ଏସବୁ କଥା କୁଆଡ଼େ ଯିବ, କେମିତି ଯିବ, ତାହା ସେ ପୋଲିସ ବିଭାଗକୁ ଜଣା, ନିଜେ ପୋଲିସ DGଙ୍କୁ ଜଣା, ପୋଲିସ SPଙ୍କୁ ଜଣା, ଆଉ ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ହିଁ ଜଣା। ରିଅଲିଟି ଚେକ୍ କଲେ ଦଣ୍ଡ। ଏବେ ନଜର ପକାନ୍ତୁ ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ନେଇ ବାସ୍ତବିକ ଆମେ କ'ଣ ଦେଖାଇଥିଲୁ। ମାଲକାନଗିରି ଡାକ୍ତରଖାନାରେ ସୁବିଧା ଅସୁବିଧା ଦେଖାଇଥିଲୁ ଆମେ, କାରଣ ଏହା ଗଣମାଧ୍ୟମର ଦାୟିତ୍ୱ। ଡାକ୍ତର ରାତିରେ କାହିଁକି ରହିବେନି, ଏ ପ୍ରଶ୍ନ ଉଠାଇଥିଲୁ ଆମେ। ଡାକ୍ତରଖାନାରେ ଭର୍ତ୍ତି ରୋଗୀକୁ ରାତ୍ରି ଭୋଜନ କାହିଁକି ମିଳିବନି, ଏହି ପ୍ରଶ୍ନ ଉଠାଇବା ତ ନାଗରିକର ଅଧିକାର। ଭୁଲ କେଉଁଠି ରହିଲା? ନାଗରିକ ସ୍ୱରକୁ ଶକ୍ତି ଦେବା ଗଣମାଧ୍ୟମର ଦାୟିତ୍ୱ। ବ୍ୟବସ୍ଥାର ତ୍ରୁଟି ଦେଖାଇବାରୁ ଅଧିକାରୀ ଆମ ଉପରେ ରାଗିଗଲେ କି? ସାମ୍ବାଦିକଙ୍କ ଗିରଫଦାରୀକୁ ବିରୋଧ କରି ମାଲକାନଗିରିର ସମସ୍ତ ସାମ୍ବାଦିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁ ସାମ୍ବାଦିକଙ୍କୁ ଗିରଫ କରାଗଲା ସେମାନଙ୍କ ଭୁଲ କେଉଁଠି ରହିଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ମିଡ଼ିଆ ଗୋଟେ ଯାଇଥିଲା ତଥ୍ୟ ସଂଗ୍ରହ କରିବା ପାଇଁ, ସେ ଅନ୍ୟ କୌଣସି କାମରେ ଯାଇଥିଲେ ପର୍ସନାଳ ଆମେ କେହି ଆସିନଥାନ୍ତୁ। ଯେହେତୁ ଗୋଟାଏ ନ୍ୟୁଜ୍ କଲେକ୍ସନ୍ କରିବାକୁ ଯାଇଥିଲେ, ଶୀତ ଦିନେ ରୋଗୀମାନେ କେଉଁ ଅବସ୍ଥାରେ ଅଛନ୍ତି, କାହାକୁ ସେ ଗାଳି କରିନାହାନ୍ତି, ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ। ତାକୁ ଗୋଟେ ଇସ୍ୟୁ କରି ଜିଲ୍ଲା ପ୍ରଶାସନ ପ୍ରେସରରେ ଆଜି ମାଲକାନଗିରି ପୋଲିସ ଆମକୁ ଆଜି ଏ ଅବସ୍ଥାରେ ପକାଇଛି। ମାନେ ବ୍ରିଟିଶ ରୁଲ୍ ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠାଇବା, କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ, ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଉଠାଇକି ନେଇଯିବ। ଆମ କାମ ଲୋକେ ଯାହା କହିବେ ତାକୁ ନେଇ ବିତର୍କ କରିବା, ବ୍ୟବସ୍ଥାର ଦୋଷ ତ୍ରୁଟି ଦେଖାଇବାରୁ ଆମ ଉପରେ ଆକ୍ରୋଶ। ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି ଆମର, ଆଇନକୁ
ତା ବାଟରେ ଯିବାକୁ ହେବ। କଣ ଆମର ଯୋଉ ସାମ୍ବାଦିକ ମାନେ କଣ ଆତଙ୍କବାଦୀ ଥିଲେ ନା ନକ୍ସଲାଇଟ୍ ଥିଲେ ଯେ ନକ୍ସଲ ବୋଲି ସେମାନଙ୍କୁ ରାତି ଅଧରେ ଦୁଇ ଦୁଇଟା SDPO ଚାରି ଚାରି ଜଣ ଅଫିସର ଯାଇକି ତିରିଶ ଜଣ କର୍ଡନ କରିକି ଘରୁ ଉଠେଇଥିଲେ। ଅନେକ ଜାଗାରେ ପୋଲିସ ସାମ୍ବାଦିକକୁ ଗିରଫ କରିବାକୁ ଅତି ତତ୍ପର ହେଇ ପଡ଼ୁଛି। କେଉଁଠୁ ପ୍ରେସର ଆସୁଛି ସେଇଟା ତ ଆମେ କହିପାରିବାନି, କିନ୍ତୁ ପୋଲିସ ସାମ୍ବାଦ ଯେଉଁଠି କ୍ରିମିନାଲ ଗଣ୍ଡା ଗଣ୍ଡା ବୁଲୁଛନ୍ତି ସେଠି ସାମ୍ବାଦିକ ଗୋଟେ ସତ୍ୟ ଖବର ପ୍ରକାଶ କଲେ ତାକୁ କାହିଁ ଗିରଫ କରିବା ପାଇଁ ଏତେ ତତ୍ପର। ଗଣମାଧ୍ୟମ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ, ଲୋକଙ୍କ ସମସ୍ୟାକୁ ବିତର୍କ କରିବା ଗଣମାଧ୍ୟମର ଦାୟିତ୍ୱ। ସାରା ଭାରତ, ଓଡ଼ିଶା ବା ମାଲକାନଗିରି ଜିଲ୍ଲା ଗୋଟିଏ ନିକିତିରେ ତଉଲା ହେବ। ମାଲକାନଗିରିର ଡାକ୍ତରଖାନାରେ ସୁବିଧା ଅସୁବିଧା ଦେଖାଇବା ମଧ୍ୟ ଗଣମାଧ୍ୟମର ଦାୟିତ୍ୱ। ଯଦି ଏହା ଆମେ ଦେଖାଇଲୁ ତେବେ କେଉଁଠି ରହିଲା ଆମର ଭୁଲ? କାହା ଚାପରେ ପୋଲିସ ଆମ ପ୍ରତିନିଧିଙ୍କୁ ଘରୁ ଉଠାଇ ନେଲା? ପୋଲିସ ଉଠାଇ ନେଇଥିବା ସାମ୍ବାଦିକଙ୍କ ଭୁଲ କ'ଣ ଥିଲା? କ'ଣ ନାଗରିକଙ୍କ ସ୍ୱାର୍ଥ ପାଇଁ ଖବର ସଂଗ୍ରହ କରିବା ଆଇନସମ୍ମତ ନୁହେଁ? ଏହାର ଜବାବ ଦେବାକୁ ପଡ଼ିବ ପୋଲିସ ଡିଜିଙ୍କୁ। ଯେଉଁ ପୋଲିସ ଅଧିକାରୀମାନେ ଏହି ଗିରଫଦାରୀରେ ସାମିଲ ସେମାନଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ଇନପୁଟ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।